ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଭାଇ, ଆଜିର ଏଇ ପବିତ୍ର ହୋଲି ଦିବସରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭାଇ, ଆଜି ଚାଲିଥିଲା ଆମ ପ୍ରଥମ ସିଫ୍ଟ। ଆମ ସାଙ୍ଗମାନେ ମିଶି ଆଜି ପ୍ଲାନିଂ କଲୁ, ଆଜି ଗୋଟେ ଫିଷ୍ଟ କରିବା। ତ ସାଙ୍ଗେ ସାଙ୍ଗେ ଡେରି ନକରି ପଇସା କଲେକ୍ସନ୍ କରି ଆମେ ଚାଲି ଆସିଲୁ ମାର୍କେଟ। ମାର୍କେଟରୁ ଫିଷ୍ଟ ପାଇଁ ପରିବା ଆଉ ଗ୍ରୋସରୀ ଆଇଟମ୍ ଧରି ଆମେ ଚାଲିଲୁ ମାଛ ମାର୍କେଟ। ମାଛ ମାର୍କେଟରୁ ମାଛ ଧରି ଆମେ ଚାଲି ଆସିଲୁ ଫିଷ୍ଟର ଆୟୋଜନ କରିବା ପାଇଁ। ତ ଭାଇ, ଆଉ ଡେରି ନକରି ପରିବା କଟା କାମରେ ଆମେ ଲାଗି ପଡ଼ିଲୁ। ଏପଟେ ପରିବା କଟା ଚାଲୁ ଚାଲୁ ସେପଟେ କେଦାର ଭାଇ ଭାତକୁ ଗାଳି ମାଛକୁ ଗୋଳେଇ ମାଛ ଛାଣିବା ଷ୍ଟାର୍ଟ କରିସାରିଲେଣି। ଭାଇ, ସାଙ୍ଗସାଥିମାନଙ୍କ ସହିତ ମିଶି ଏଇ ଛୋଟ ଛୋଟ ଫିଷ୍ଟ ଆଉ ବିତି ଯାଇଥିବା ସମୟ ଗୁଡ଼ାକ ଆମର ଦିନେ ନା ଦିନେ ନିଶ୍ଚୟ ମନେ ପଡ଼ିବ। କିଏ ବା ଜାଣିଲା ଭାଇ, ଆଗକୁ ଆଉ କ'ଣ ଘଟିବ? କିନ୍ତୁ ବିତି ଯାଇଛି ଭାଇ ସମୟ, ସାରା ଜୀବନ ଆମ ସହିତ ଏକ ସୁନ୍ଦର ସ୍ମୃତି ହୋଇ ରହିବ। ସେପଟେ ବଡ଼ ଭାଇମାନଙ୍କୁ ରୋଷେଇର ଦାୟିତ୍ୱ ଦେଇ ମୁଁ ଚାଲିଲି ଏବେ ହୋଲି ଖେଳିବା ପାଇଁ। କ୍ୟାଣ୍ଟିନ୍ ଭିତରେ ପଶୁ ପଶୁ ବିକାଶ ଭାଇ ତାଙ୍କର ଏସି ଲଗେଇ ପୁରା ଚିଲ୍ରେ ବସିଛନ୍ତି। ତାଙ୍କଠି ରଙ୍ଗ ବୋଳି ସାରିଲା ପରେ ଏବେ ଚାଲିଲୁ ଆଉ ବାକି ଯେତେ ଜଣ ହୋଲି ହେଇନାହାନ୍ତି, ତାଙ୍କୁ ରଙ୍ଗ ଲଗେଇବା ପାଇଁ। ଭାଇ, ଇଏ ହେଉଛନ୍ତି ମିଷ୍ଟର ମିଲ୍ଖା ସିଂ। ମିଲ୍ଖା ସିଂ କହିବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ବି ଇଏ ରଙ୍ଗ ଦେଖନ୍ତି, ମିଲ୍ଖା ସିଂ ଠାରୁ ମଧ୍ୟ ଆହୁରି ସ୍ପିଡ଼ରେ ଦୌଡ଼ନ୍ତି। ତ ତାଙ୍କୁ ଜବରଦସ୍ତି ଧରି ତାଙ୍କ ଦେହରେ କଲର୍ ବୋଳି, ତାଙ୍କ ପିଠିରେ ଏକ ପୁଷ୍ପାର ଷ୍ଟାମ୍ପ ଲଗାଇ ତାଙ୍କୁ। ତ ଭାଇ, ହୋଲି ଖେଳ ସରୁ ସରୁ ସେପଟେ ରୋଷେଇ କାର୍ଯ୍ୟ ମଧ୍ୟ ଶେଷ ହୋଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ମୋ ତରଫରୁ ପୁଣି ଥରେ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରହିଲୁ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।